ବଲାଙ୍ଗୀରରେ ମାତିଲେ ଗଞ୍ଜେଇ ମାଫିଆ। ଖପ୍ରାଖୋଲ ବ୍ଲକର ମାଲପଡ଼ା ଗାଁ ନିକଟରେ ଥିବା ଏକ ପାଳଗଦା ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ପ୍ରାୟ 4 କ୍ୱିଣ୍ଟାଲ 68 କେଜିର ଗଞ୍ଜେଇ ଜବତ କରାଯାଇଥିବା ସୂଚନା ରହିଛି। ଏହି ଗଞ୍ଜେଇକୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚାଲାଣ ପାଇଁ ଲୁଚାଇ ରଖାଯାଇଥିଲା। ତେବେ ବଲାଙ୍ଗୀର ଜିଲ୍ଲାପାଳ ଅବକାରୀ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ଅଭିଯୁକ୍ତ ବିନ୍ଦରମ ଅଞ୍ଚଳର ଅରୁଣ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହାର ଆନୁମାନିକ ମୂଲ୍ୟ 28 ଲକ୍ଷ ବୋଲି ଜଣାପଡ଼ିଛି।